ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ଆରାଧନାର ଦିବସ। ଏହି ଦିନରେ ଭକ୍ତମାନେ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୁଅନ୍ତି ବୋଲି ଯାହା ରହିଛି ହିନ୍ଦୁମାନଙ୍କର ବିଶ୍ୱାସ। ତ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନଙ୍କୁ ଫୁଲବାଣୀ ସାହି ଶିବ ମନ୍ଦିର ପ୍ରାଙ୍ଗଣରେ, ଯେଉଁଠିକି ଦର୍ଶନ କରୁଛନ୍ତି ଆଜି ବହୁତ ଶ୍ରଦ୍ଧାଳୁ ଯେ ମହାଦେବଙ୍କ କିଛି ଆଶୀର୍ବାଦ ପାଇବା ପାଇଁ। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ କିଛିଟା କରୋନା ପାଇଁ କିଛିଟା କଟକଣା ଜାରି ହେଉଛି, ଯେଉଁଠିକି ଯେଉଁ ଯାନିଯାତ୍ରା କିମ୍ବା ଯେଉଁ ଭଜନ କୀର୍ତ୍ତନ ହେବ ତାହାକୁ ବାରଣ କରାଯାଇଛି, କିନ୍ତୁ ଦେବଦର୍ଶନ ପାଇଁ ଉନ୍ମୁକ୍ତ ରହିଛି ମନ୍ଦିର। ତ ବର୍ତ୍ତମାନଙ୍କୁ ଦେଖୁଥିବେ ଦିନର ଘଣ୍ଟେ 2 ବାଜିଲେ ସୁଦ୍ଧା ମହାଦେବଙ୍କର ଟିକିଏ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ଯେ ଆଜି ମହାପ୍ରଭୁଙ୍କ ପାଖରେ ସେ କ'ଣ ମନାସିବେ, କ'ଣ କହିବେ ମାଉସୀ ଆଜି ଯେଉଁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ କ'ଣ ମନାସିବେ। ମହାଶିବରାତ୍ରି ଆସିଛୁ ଦର୍ଶନ କରିବା ପାଇଁ, ଆଉ ଆର ବର୍ଷ ତ ଭଲରେ ଦର୍ଶନ ହେଇନଥିଲା, ଏଥର ଆସିଛୁ, ପିଲାମାନେ ଭଲ ରହିବୁ, ଫ୍ୟାମିଲି ଭଲ ରହିବୁ, ସମସ୍ତଙ୍କ ମା ବାବାମାନଙ୍କ ପ୍ରାର୍ଥନା କରିବାକୁ ଆସିଛୁ, ଦୀପ ଲଗାଇବୁ, ଆଉ ଉପାସର ଉପବାସ ବ୍ରତ ପାଳନ କରିଛୁ, ଆଉ ଆସିଛୁ ଆଉ କ'ଣ। ସେଥିସହ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଚଳିତ ମାନେ ଗତ ବର୍ଷ ଯେହେତୁ କରୋନା ପାଇଁ ସମ୍ପୂର୍ଣ୍ଣ ମନ୍ଦିର ବନ୍ଦ ଥିଲା ତ ଦର୍ଶନ କରିପାରିନଥିଲେ ଭକ୍ତ, ତ ବର୍ତ୍ତମାନଙ୍କୁ ଯେହେତୁ ଏହି ବର୍ଷ କଟକଣା ରହିଥିଲେ ମଧ୍ୟ ତ ଯେଉଁ ଦର୍ଶନ ପାଇଁ ବାରଣ କରାଯାଇନି, ତ ସିଧାସଳଖ ଆମ ଗହଣରେ ଯେଉଁ ଆହୁରି ଭକ୍ତ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କହିବେ ଆଜି ଯେଉଁ ଆସିଛନ୍ତି ଆଜି ଯେହେତୁ ପବିତ୍ର ଶିବରାତ୍ରି ତ ବଡ଼ ପର୍ବ ହିନ୍ଦୁମାନଙ୍କର, ତ ଠାକୁରଙ୍କୁ ଦର୍ଶନ କରିବେ କେମିତି ଅନୁଭବ କରୁଛନ୍ତି? ଏତେ କରୋନାରେ ମଧ୍ୟ ଏତିକି ସୁଯୋଗ ଦେଇଛନ୍ତି ସରକାରଙ୍କୁ, ଗୋଟେ ଧନ୍ୟବାଦ ଜଣାଇବା କଥା, ଯାହାକି ଭାବୁଥିଲେ ଆମେ ଶିବରାତ୍ରିଟା ବି ବନ୍ଦ ହୋଇଯାଇପାରେ ବୋଲି, କିନ୍ତୁ ତାହା ନ ହେଇକିରି ଯେଉଁ ସୁଯୋଗ ଦେଇଛନ୍ତି ଆମେ ତ ଭଲ ଭଲ ଭାବୁଛୁ, କିନ୍ତୁ ସେଇଟାକୁ ଆମେ ଏତେ ଗହଳି ନ କରି ସିଧା କରୋନାର ଯେଉଁ କଟକଣା ଅଛି ତାକୁ ଧରିକି ଆମେ ଯଦି ଚାଲିବା ତାହେଲେ ଠିକ୍ ରହିବ। ଦର୍ଶନ କରିବା ଠାକୁରଙ୍କୁ, ହଁ ଏତେ ବହୁତ ଖୁସି ଅଛୁ, ବହୁତ ଖୁସି ଠାକୁର ନାଇଁ ଏଇ କରୋନାରୁ କେମିତି ମୁକ୍ତି ପାଇବ ଆମର ଦିନଟା, ଆଗର ଆଗାମୀ ଦିନ କେମିତି ଆର ଏ ବର୍ଷ ଚଳିତ ବର୍ଷ ବି କେମିତି ଭଲରେ ଯିବ, ଗତ ବର୍ଷ ତ ବହୁତ ଅସୁବିଧାରେ ଯାଇ ସମସ୍ତଙ୍କର, ଏ ବର୍ଷଟା କେମିତି ଭଲରେ ଯିବ ବୋଲି ଭଗବାନ ଟିକେ ଏଇଟା ସେଥିରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେହେତୁ ବର୍ତ୍ତମାନଙ୍କୁ ମଧ୍ୟ କରୋନାର ଭୟ ରହିଛି, ତ ଯେଉଁ ଦର୍ଶନ ପାଇଁ ସୁଯୋଗ ପାଇଛନ୍ତି ଭକ୍ତ, ତ ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଯେ ଏତିକି ମଧ୍ୟ ତାଙ୍କୁ ଦର୍ଶନର ସୁଯୋଗ ମିଳୁଛି। ତ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ମାଉସୀ ଆଜି ଦର୍ଶନ କରିବାକୁ ଆସିଛନ୍ତି, ଲମ୍ବା ଲାଇନ୍ରେ ଅଛନ୍ତି, ତ କ'ଣ ମନାସିବେ କ'ଣ କହିବେ? ମୁଁ କହିବାକୁ ଯାଉଛି ଆଜିର ଏହି ଶିବରାତ୍ରିଟି ଆମର ଏହି କରୋନାରୁ କେମିତି ଦେଶବାସୀ ଆମର ମୁକ୍ତି ପାଇବେ ଏତିକି ମୁଁ ଠାକୁରଙ୍କ ଠାରେ ମୋର ବିନତି। ସେଥିସଳଖ ପ୍ରତିକ୍ରିୟା ନେଉଥିଲେ ମୁଁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନଙ୍କୁ ମଧ୍ୟ ଠାକୁରଙ୍କର ଟିକିଏ ଦର୍ଶନ ପାଇବା ପାଇଁ ବୋଲି ଲମ୍ବା ଲାଇନ୍ ଲାଗିଛି, ଯେଉଁଠିକି କରୋନା କଟକଣା ଥିଲେ ମଧ୍ୟ ଯେଉଁ ଠାକୁରଙ୍କର ଦର୍ଶନକୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ କିଭଳି ଭାବରେ ଠାକୁରଙ୍କୁ ଆଜି ଟିକିଏ ଦର୍ଶନ କରିପାରିବେ ସେଇ ଆଶା କରି ରହିଛନ୍ତି। ତ ଦେଖୁଥିବେ ଆପଣ ଯେଉଁ ଲମ୍ବା ଲାଇନ୍ ରହିଛି, ତ ଆଉ ଜଣେ କେଉଁଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜି ଯେଉଁ ଆସିଛନ୍ତି ମହାଶିବରାତ୍ରିରେ ଠାକୁରଙ୍କୁ ଦର୍ଶନ କରିବେ ମନ୍ଦିରରେ ଅଛନ୍ତି, ଆପଣ କେମିତି ଲାଗୁଛି? ଠାଣୁ କେମିତି ବିପଦ ପାଇବୁ ସେଇଟା ହିଁ ଠାକୁରଙ୍କୁ ଡାକିବୁ, କେମିତି ଏ କରୋନା ଦୂରେଇ ଯାଉ ଆମ ଜୀବନରୁ। ଆଜି ଦର୍ଶନ କରିବେ ତ ଆଜି ଯେଉଁ ଉଜାଗର ରହିବା କଥା ଆଜି ଜାଗର ଉଜାଗର ରୁହନ୍ତି ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଆଜି ଉଜାଗର କରିବେ, କ'ଣ କରିବେ? କହିବୁ ଯେ ଠାକୁରଙ୍କୁ ଏତିକି ମାଗିବୁ ଏ କରୋନାକୁ କେମିତି ନେଇଯାଉ। ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତଙ୍କ ମନରେ ରହିଛି ଯେ ଏଇ କରୋନା ଯେଉଁ କରୋନା ରୂପୀ ରାକ୍ଷସ ଯେଉଁ ଆସିକି ପ୍ରବେଶ କରିଥିଲା ସମ୍ପୂର୍ଣ୍ଣ ରୂପେ ଏଇ କରୋନା କିଭଳି ଭାବରେ ସଂସାରରୁ ଦୂରେଇ ଯାଉ ତାହା ହିଁ ସମସ୍ତଙ୍କର କାମନା ରହିଛି। ତ ଆଉ ଜଣେ ଆଜ୍ଞା ଅଛନ୍ତି, ସେ ବହୁତ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି ଯେ ଆଜ୍ଞା ଆଜି ମହାଶିବରାତ୍ରି ତ ବର୍ତ୍ତମାନଙ୍କୁ କେମିତି ନୀତିକାନ୍ତି ଚାଲିଛି, ଆଉ ଯେଉଁ କରୋନା କଟକଣା ପାଇଁ କ'ଣ ପ୍ରଶାସନ ଏଠି ବର୍ତ୍ତମାନଙ୍କୁ ବାରଣ କରିଥିଲା ଯେ ଯାନିଯାତ୍ରା ହେବନି କି ଭଜନ କୀର୍ତ୍ତନ ହୋଇପାରିବନି, କିନ୍ତୁ ବର୍ତ୍ତମାନ ସୁରୁଖୁରୁରେ ଆପଣ ଦର୍ଶନ କରିପାରିବେ, ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି? ହଁ ନିଶ୍ଚୟ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରଶାସନକୁ, ଜିଲ୍ଲା ପ୍ରଶାସନ, ଏଥିପାଇଁ ଜାଗ୍ରତ ଅଛନ୍ତି ଆଉ ବହୁତ ଆଡ଼ମ୍ବର ନକରି କେମିତି ସହଜରେ ଦର୍ଶନ କରିବେ ଭକ୍ତ, ସେଥିପାଇଁ ପୋଲିସ ବି ଅଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ସରକାରକୁ ଆଉ ଆମର ପରିଚାଳନା। ଯେହେତୁ ଆମେ ମାନେ ଶଙ୍କାରେ ଥିଲେ ଯେ ଚଳିତ ବର୍ଷ ମଧ୍ୟ ଯେହେତୁ ଗତ ବର୍ଷ କରୋନା କଟକଣା ପାଇଁ ବୋଲି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା ଶୈବାଳୟକୁ, ବର୍ତ୍ତମାନକୁ ଶୈବାଳୟ ଚଳଚଞ୍ଚଳ ଅଛି, ଦର୍ଶନ ପାଇଁ ଆପଣ ସୁଯୋଗ ପାଉଛନ୍ତି, ତ କ'ଣ କେତେ ଖୁସି ଅଛନ୍ତି ଆଉ କ'ଣ ମନାସିବେ ଠାକୁରଙ୍କ ଠାରେ? ହଁ ବହୁତ ଖୁସି ଅଛି, ଆଗାମୀ ଦିନରେ କେମିତି ଭଲ ସମସ୍ତଙ୍କର ଶୁଭକାମନା ହେଉ,
ଏଇ କଟକଣା ଏଇ ଯେଉଁ କରୋନା ଅଛି ଏଥିରେ ଆମର ରାଜ୍ୟରୁ ପ୍ରାୟ ଉଭେଇ ଯାଉ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ନିଶ୍ଚିତ ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଭକ୍ତମାନଙ୍କର, ଯେଉଁ ବହୁତ ଉତ୍ସାହରେ ବର୍ତ୍ତମାନଙ୍କୁ ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ଲମ୍ବା ଲାଇନ୍ରେ ମଧ୍ୟ ଅଛନ୍ତି। ଆଉ ଏଇ ଚଳିତ ବର୍ଷ ଯେଉଁ କରୋନା ଯେଉଁ ସଙ୍କଟ ଆସିଥିଲେ ମଧ୍ୟ ଯେଉଁ ପ୍ରଶାସନ ତାଙ୍କୁ ଟିକେ ସୁଯୋଗ ଦେଇଛି ଯେ ଠାକୁରଙ୍କୁ ଯାଇକି ମାନେ ଶୈବାଳୟକୁ ଯାଇକି ଠାକୁରଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ସମସ୍ତଙ୍କ ମନରେ ରହିଛି ଯେ ଏଇ କରୋନା ରୂପୀ ରାକ୍ଷସ ଯେଉଁ ସଂସାରକୁ ଗ୍ରାସ କରିଥିଲା ତାହା କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଏଇ ସଂସାରରୁ ହଟିଯାଉ, ସମସ୍ତେ ସେଇ ହିଁ ପ୍ରାର୍ଥନା କରୁଛନ୍ତି। ଆଉ ଜଣେ ବି ଭକ୍ତ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ମାଉସୀ ଆଜି ଯେଉଁ ଉଜାଗର ରହିବେ, କ'ଣ କ'ଣ ସବୁ ରୀତିକାନ୍ତି କରୁଛନ୍ତି, ଆଉ ଏଇ ଦିନ କେବଳ ବର୍ଷକୁ ଥରେ ଆସେ, ତ କେମିତି କ'ଣ ଉତ୍ସାହିତ ଅଛନ୍ତି, କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଛି ଆପଣଙ୍କର? ନାଇଁ, ଏଇଟା ତ ଗୋଟେ ଆମ ହିନ୍ଦୁ ଧର୍ମର ଗୋଟେ ସବୁଠୁ ବଡ଼ ପର୍ବ ହେଲା ମାନେ ଶିବରାତ୍ରି। ଏଇଟା ମହାଶିବରାତ୍ରି, ଶିବ ଯେମିତି ବିଶ୍ୱ ପାନ କରି ସମସ୍ତଙ୍କୁ ସାରା ବିଶ୍ୱକୁ ଅମୃତମୟ କରିଥିଲେ, ସେମିତି ଠାକୁରଙ୍କ ପାଖରେ ମୋର ଏତିକି କାମନା, କରୋନା ଭଳି ମହାମାରୀରୁ ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ। ପ୍ଲସ୍ ହେଉଛି ସମସ୍ତଙ୍କୁ ଭ୍ୟାକ୍ସିନେସନ୍, ମୋର ପ୍ରଶାସନକୁ ଏତିକି ନିବେଦନ, ସମସ୍ତଙ୍କୁ ଭ୍ୟାକ୍ସିନେସନ୍ର ସୁବିଧା ଦିଆଯାଉ, ଯେମିତି ସମସ୍ତେ ମାନେ ଗୋଟେ ଯେଉଁ ସଙ୍କୋଚ ମନରେ କିଏ କୁଆଡ଼େ ବାହାରକୁ ଯିବା ବେଳକୁ କିଏ କୁଆଡ଼େ ଗଲେ ଆସିଲେ ସେମାନେ ଭୟଭୀତ ଅଛନ୍ତି କରୋନା ପାଇଁ, ତ ଭ୍ୟାକ୍ସିନେସନ୍ର ସୁବିଧା ସମସ୍ତଙ୍କୁ ମିଳୁ, ମୋର ଏତିକି ପ୍ରଶାସନକୁ ନିବେଦନ, ଆଉ ଠାକୁରଙ୍କୁ ଗୁହାରି ଯେ ଏ ମହାମାରୀରୁ ସମସ୍ତଙ୍କୁ ମୁକ୍ତି କରନ୍ତୁ। ଆଜି ମହାଶିବରାତ୍ରି, ଶିବରାତ୍ରିରେ ମଧ୍ୟ ଉଜାଗର କରାଯାଏ, ଆପଣ କେବଳ ଦର୍ଶନ କରିବେ ନା ଆଜି ଉଜାଗର କରିବେ? ନାଇଁ, ଉଜାଗର ତ ଆମେ ମନ୍ଦିରରେ କରୁ, ଏଥର ତ ମନ୍ଦିରରେ ହେଇପାରିବନି, ଆମେ ଘରେ ଦୀପ ଜାଳିକି ଆମେ ଉଜାଗର ରହିବୁ। ତ ଯେଉଁ ଠାକୁରଙ୍କ ଯେଉଁ ବିଶ୍ୱାସ ରହିଛି ଯେ ଏଇ ଦିନରେ ଯଦି ଠାକୁରଙ୍କୁ ଦର୍ଶନ କରାଯାଏ ତ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୁଏ, କେତେ ବିଶ୍ୱାସ କରୁଛନ୍ତି? ମୋର ସେ ବିଶ୍ୱାସ ଅଛି, ଠାକୁର ଆଜି ଆମେ ସୃଷ୍ଟିରେ ବଞ୍ଚିଛେ ତ ଠାକୁରଙ୍କ ପାଇଁ, ଠାକୁର ତ ଆମ ସମସ୍ତଙ୍କୁ ସହାୟ ହେଇଛନ୍ତି ବୋଲି ଆଜି ଆମେ ତାଙ୍କ ପାଖରେ ଆସିକି ଠିଆ ହେଇପାରୁଛୁ, ମୋର ବହୁତ ବିଶ୍ୱାସ। ନିଶ୍ଚିତ ରୂପରେ ଯେଉଁ ଭକ୍ତମାନେ ଅଛନ୍ତି ବହୁତ ଉତ୍ସାହରେ ବର୍ତ୍ତମାନକୁ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଆଉ ଯେଉଁ କରୋନା କଟକଣା ସତ୍ତ୍ୱେ ଯେଉଁ ଆଜି ଉନ୍ମୁକ୍ତ କରାଯାଇଛି ଦର୍ଶନକୁ, ସେଥିପାଇଁ ସମସ୍ତେ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଫୁଲବାଣୀ ସାଇ ଶିବ ମନ୍ଦିର ପ୍ରାଙ୍ଗଣରୁ ବ୍ରଜମୋହନ ନାୟକ, ଅର୍ଗସ୍ ନ୍ୟୁଜ୍।